ବାବା ବାଗେଶ୍ୱରଙ୍କର ଜୟ ହୋ, ବାବା ବାଗେଶ୍ୱରଙ୍କର ଜୟ ହୋ। ଆରେ, ତୁ କାହାର ଗୋଟେ ଜୟକାର ଲଗେଇଛୁ କଣ ରେ? କି କଥା କହୁଛ ତମେ? କାହା ଜୟକାର ଲଗଉଛି ହେଲେ ଜାଣିନ କି ତମେ? ତୁ କହିଲେ ଜାଣିବି ନା ଆଉ କଣ? ମୁଁ ଆଗରୁ ସର୍ବଜ୍ଞ ହେଇଛି କି ରେ? ଆରେ, ସେଇ ସର୍ବଜ୍ଞଙ୍କର ହିଁ ମୁଁ ଜୟକାରା କରୁଛି। ଆଉ ତମେ କଣ ସର୍ବଜ୍ଞ ହବ? ସର୍ବଜ୍ଞ ତ ଜଣେ ହେଇଛ, ଆଉ ତମେ ସମସ୍ତେ ହବ ନା କଣ? ହଉ ବସ ରେ, ତୋ କଥା କିଛି ବୁଝିପାରୁନି। ତୁ କଣ କହୁଛୁ କଣ ନାହିଁ, ମତେ ଭଲରେ କହୁଛୁ। ବସ ବସ। ହଉ, ବସିଲି। ଏଥର ଭଲରେ କହିବି, ତମେ ସବୁ ବୁଝିଯିବ। ତମେ ଟିଭି ଫିଭି କିଛି ଦେଖୁନ, ଖାଲି ଏ ପଚାରିଲେ ଆଉ କଣ କହିବି ମୁଁ ତମକୁ? ହଉ, ତ କହ କହ ରେ ବାପା, ଏତେ ଲମ୍ବେଇକିରି କହନା, ସର୍ଟକଟ ରେ କହ। ଲୋକ ବିଜାର ହେଇଯିବେ ଯାହା ତୁ ଯୋଉ ପ୍ରକାର ହଉଛି। ହଉ, ହେ କହୁଛି, ତମେ ବିଜାର ହୁଅ ନା। ଏମପି ନାଇଁ କି, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଗୋଟେ ବାବା ଧୀରେନ୍ଦ୍ର ଶାସ୍ତ୍ରୀ, ଧୀରେନ୍ଦ୍ର ଶାସ୍ତ୍ରୀ ବାଗେଶ୍ୱର ଧାମ ବାବା ବୋଲି କହିକିରି ସିଏ ଚାରିଆଡେ ବୁଲୁଥାଏ। ସିଏ ପ୍ରଖ୍ୟାତ ହେଇଥିଲା ସେ ଏମପି ଭିତରେ। ଏମପି ଭିତରେ ହେଇକିରି ସର୍ବଜ୍ଞ ହେଇଥିଲା। କାହାର ଭବିଷ୍ୟତବାଣୀ କହୁଥିଲା, କାହାକୁ ନ ଦେଖିକିରି ତା ବିଷୟରେ କହିଦଉଥିଲା, ତା ବିଷୟରେ ସବୁ ପର୍ଚା ଲେଖି ଦଉଥିଲା। ହେଲା, ସେଟା ତ ସବୁ ବାବା କହୁଛି ତ, ଇୟା କଣ ନୂଆ କଥା କରିଦେଲା ରେ? ଆଉ ସେଟାକୁ ନେଇକି ତୁ ଆଉ ମତେ କାହିଁ ଛାନିଆ କରି ବସେଇଛୁ ଏଠି? ଅନ୍ୟାୟ କରି ବସେଇନି। ତମେ ତା କାରନାମା ଶୁଣିଲେ ସିନା କଣ ଜାଣିବ। ତମେ ନ ଶୁଣୁନ, ତମେ ନିଜେ ଛାନିଆ ହଉଛ। ଆଉ ପୁରା ଶୁଣ କଥାଟା ମୁଁ କଣ କହୁଛି। ଆଉ ମଝିରେ ମଝିରେ ତମେ ଷଣ୍ଢ ପଶିଲା ବେଳେ ପଶି ଯାଉଛ ଆଉ। ଓ କହ ରେ, କଣ ହେଇଛି, କଣ କହୁଛୁ, କହ କହ, ତୁ କହ କହ, ଶୁଣିବି ଯାହା ହଉଛି ହଉ ଆଉ। ହେଲେ ସେ ଏମପି ଭିତରେ ବହୁତ ହାଇଲାଇଟ ହେଲା। ଏମପି ଭିତରେ ଯେତେବେଳେ ହାଇଲାଇଟ ହେଲା, ଦେଖିଲା ଆହୁରି ବାହାର ରାଜ୍ୟକୁ ଯାଇକିରି ହେଲେ କହିଲେ କଣ ଦିନକୁ ଜାଣିବେ ପରା ମତେ ହେଲେ ଭାବିକି ନାଗପୁର ପଳେଇଲା। ନାଗପୁରରେ ପ୍ରବଚନ ଦବ ବୋଲି ପଳେଇଲା। ନାଗପୁରରେ ପ୍ରବଚନ ଦେଇକିରି ସେଇଠି ସବୁ ଚମତ୍କାରୀ ଦେଖେଇଲା ଲୋକଙ୍କୁ। ମିଛ ସତ ଠକ ଭଣ୍ଡଗିରି କଣ କହିଲା, ସିଏ ତ କହୁଛି ଠିକ କହିଛି ବୋଲି, ଲୋକ କହୁଛି ଠକ ଭଣ୍ଡ କହିଲା। ହେଲେ ହେତୁବାଦୀ ସେଠୁ ବାହାରି ପଡ଼ିଲା ଆଜ୍ଞା। ହେତୁବାଦୀ ବାହାରିକିରି ତାଙ୍କେ ଗୋଟେ ଚ୍ୟାଲେଞ୍ଜ ଦେଲେ 30 ଲକ୍ଷ ଟଙ୍କାର। କହିଲେ, ଆମ ଆଖି ଆଗରେ ଯଦି ଏଭଳିଆ ସବୁ କରିପାରିବୁ ବୋଲି କହିଲେ, ଆମେ ମାନିଯିବୁ ତତେ ବୋଲି କହିଲୁ। ତ ସେଇଠି ତ ହେଇଛି ମହାଭାରତ ଷ୍ଟାର୍ଟଟା ଆଉ। ହେଲା, ଚ୍ୟାଲେଞ୍ଜ ତ ଦେଲେ ସେ, ସିଏ ଆଉ ଚ୍ୟାଲେଞ୍ଜ ଆଉ ସିଏ ଆକ୍ସେପ୍ଟ କରିଥିବ। ଆଉ କଣ ହେଇଗଲା ତା ଭିତରେ? ଆଉ ଆଉ ସେଇଟା କଣ ନୂଆ କଥା ହେଇଛି ରେ? ଆଉ ସେଇଟା ସେଇଠି ତୁ ତ ମତେ ଏଇ କଥା କଥା କହିକି ବସିଛୁ, ମହାଭାରତ ଏଇଥିପାଇଁ ତ କହୁଛୁ ମତେ। ମହାଭାରତ ହେଇଛି। ଆଉ ଯେତେବେଳେ ସେଠି ନାଗପୁରରେ 5 ରାତି ପାଇଁ ଯାଇଥିଲା, 5 ରାତି ଭିତରୁ କଣ 2-3 ରାତି କରିଛି, ଆଉ 2 ରାତି ହବ ବଞ୍ଚିଥିଲା। ସେଇଠୁ ହେତୁବାଦୀ ଧରିଦେଲେ। କଣ ଆଜ୍ଞା, ତମେ କଣ ଦେଖୁଛ ଦେଖ ବୋଲି କହିକି ଯେତେବେଳେ ତାଙ୍କ ଚମତ୍କାର ଦେଖିବା ପାଇଁ ଯେତେବେଳେ ଜବରଦସ୍ତି କଲେ, 30 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ରଖିଦେଲେ। ଇଏ ଆଉ 2 ରାତି ଅଛି, ପଳେଇ ଆଉ 2 ରାତି ଅଛି, କି ଚମତ୍କାର ଦେଖିବ, କଣ କରିବ? ସେ ଆଉ କିଛି ବୁଦ୍ଧି ବାଟ ପାଇଲାନି। ସିଏ ବୋଲେ ରାତାରାତି ଦୌଡ଼ିକିରି ପଳେଇଲା ଏମପି। ଏମପି ଯେତେବେଳେ ଆସିଛି ହାରି, ସେମାନେ ଘୋଷଣା କରିଦେଲେ, ଦେଖିଲ, ସେ ପରା ଠକ ଥିଲେ ବୋଲି ହେତୁବାଦୀ ସେଇଠି ଘୋଷଣା କଲେ। ସେଇଠି ଘୋଷଣା କରି ମିଡ଼ିଆରେ କହିଦେଲେ। ମିଡ଼ିଆ ବାଲା ତାଙ୍କ ପଛରେ ପଡ଼ି ତ ମିଡ଼ିଆ ବାଲା 5 ଦିନ 7 ଦିନ ହେଇଗଲା ସେଇ କଥା ସେଇ କଥା ଘାଣ୍ଟୁଛନ୍ତି ହେ। ଆଉ ତାଙ୍କେ ଆଉ ଖାଉନାହାନ୍ତି, ପିଉନାହାନ୍ତି। ବିଜେପି, ବିଜେଡି, କଂଗ୍ରେସ ସବୁ ତ ଲାଗିଛନ୍ତି ସେ ଧନ୍ଦାରେ ଆଉ। ଆଚ୍ଛା, କଣ ଏମିତି ବଡ କଥା ହେଇଗଲା ତାର? ବିଜେପି, ବିଜେଡି, କଂଗ୍ରେସ, ହଁ, ନାନାଦି ପ୍ରକାର ପାର୍ଟି ତା ଭିତରେ ଲାଗିଛନ୍ତି କି ରେ? ତମ ପାଇଁ ସିନା ବଡ କଥା ନାହିଁ, ଆଉ ଲୋକ ଯେ ମିଡିଆ ବାଲା, ତାଙ୍କେ ଯେ ମିଡିଆ ଚଲେଇଛି ତ ତାଙ୍କ ପାଇଁ ବଡ କଥା ନାହିଁ କି? ତାଙ୍କେ ମିଳୁନଥିଲା କୁଆଡେ ଖବରଟେ, ଖବରଟେ ମିଳୁ ମିଳୁ ତାଙ୍କେ ସେଇଟା ଲାଗିଛି ତ। ତମେ କହିବ ବଡ କଥା ନାହିଁ ବୋଲି କହିଲେ ଆମେ ଶୁଣୁ କି ଆଉ? ହଉ, ନ ଶୁଣରେ, ଆଉ ନ ଶୁଣିଲେ ନ ଶୁଣୁ ପଛେ, ଆଉ କଣ କରିବା? ହେଲେ ଏବେ ଆଉ କଣ ସେଟା ସମାଧାନ ହବ ନା ହବନି ରେ? ଆଉ ସମାଧାନ କଣ ହବ? ଆଉ ଗୋଟେ କୁଆଡେ ଗୋଟେ ନୂଆ ଖବର ନ ମିଳିଲା ବଦଲେ ମିଡିଆ ସେଇଟା ଗୋଟେ ଧରିକିରି ବିଜେପିର ଗୋଟେ ପ୍ରବକ୍ତାକୁ, ସେଇଠୁ କଂଗ୍ରେସର ଗୋଟେ, ସମାଜବାଦୀର ଗୋଟେ, କାହାର କୁଆଡେ ଧରିକିରି ତାଙ୍କେ ବସିକିରି ସେଇଟା ଏକା ଚଲେଇବେ। ଆଉ ଧର ଧର ମାର ମାର ନ କଲେ ତାଙ୍କେ ମଧ୍ୟ ଚଳିବେ କେମିତି ହେ? ହଉ, ତାହେଲେ ତୁ ଏବେ କଣ କହୁଛୁ କରେ। ତୁ ଆଉ ଜୟକାରା ଚଲେଇଥିବୁ ଆଗେ କିରେ? ଆଉ ସେମାନେ ଯେତେବେଳେ ବଦଳ ନଚୁନି ପଡ଼ିଛନ୍ତି, ମିଡିଆ ବାଲା ଆଉ ଟିଭି ଖୋଲିଲା ତଳେ ସେଇଟା ଚଲେଇଛି। ଆଉ ମୁଁ ଆଉ କଣ ଅଲଗା କଣ ପଳେଇକି ଟିଭିଟା ତ ଖୋଲି ଦେଖିବି, ଦେଖିଲେ ସେ ଜୟକାର କରିବି। ଆଉ ସବୁ ଶଙ୍କରାଚାର୍ଯ୍ୟଠୁ ନେଇକିରି ସବୁ ଲୋକ ତାର ଯୋଡି ହେଇଛନ୍ତି। ଆଉ ମୁଁ ଆଉ କଣ ଏକଲା ଲୋକ ଆଉ ଖାଲିରେ ବଞ୍ଚିଲେ ହବ କି? ଆମର ତ ସନ୍ଧ୍ୟା ଟାଇମରେ ଏଠି ଟିଭିଟା ଦେଖିବା ମନ ହଉଛି। ମନ ହେଲା ବେଳକୁ ଏତା ତ ଚାଲିଛି। ଆଉ ହଉ, ଯାହା ହଉଛି ହଉ। ଓଡ଼ିଶାବାସୀ ଦେଖନ୍ତୁ, କଣ କରୁଛନ୍ତି କରନ୍ତୁ। ୟୁଟ୍ୟୁବରେ ହେଲେ ଆମେ ଛାଡ଼ିବା, ଦେଖିବା ଭିଡ଼ିଓଟାକୁ। ଆଉ ଛାଡେ, ଲୋକ ଯଦି ସବସ୍କ୍ରାଇବ କରିଦେବେ ଗଣ୍ଡେ ହେଲେ ଘରେ, ତୋର ହେଲେ ୟୁଟ୍ୟୁବ ଚ୍ୟାନେଲ ହେଲେ ଭଲ ଗ୍ରୋ କରିଯିବ ଯାହା ଜଣା ପଡୁଛି। ଆଉ ହଉ, ଛାଡ଼ ଛାଡ଼, ସବୁ ଦେଖିବା। ଆଉ ଖାଲି ସବସ୍କ୍ରାଇବ କରିଦେଲେ ହବ କି? ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରିକିରି ଗୋଟେ ପହଞ୍ଚେଇ ଦେଲେ ହବ ନା, ଗୋଟେ କୋଉଠି ହେଲେ ଗୋଟେ ନେଇକିରି। ଆଉ ଆଉ ଖାଲି ଖୋଲିକିରି ଆମେ ଏମିତି ବକ ବକ ହଉଦେଲେ ହବ କି? ଆଉ ତତେ କଣ 4.5 କୋଟି ଲୋକ ଓଡ଼ିଆ ହେଇଛି, ତା ତତେ କଣ ଅଧା ଦରିଆରେ ଛାଡ଼ିଦେବେ, କୂଳରେ କୂଳରେ ନଗେଇଦେବେ? ତୁ ଏମିତି ଭିଡ଼ିଓ ଯା ବନେଇ ଚାଲିଥାରି, ତୁ କାହିଁ ସେମିତି ହଉଛୁ ଜାଣି ହଉନି କିଛି। ହଉ, ସେ ବିଶ୍ୱାସ ରଖି ତ ବନଉଛି ଆଉ। ହଉ, ବନଉଛି, ଦେଖିବା। ଲୋକ ଯଦି ରଖିଦେବେ ତ ଦରିଆରେ ଲଗେଇଦେବେ ବୋଲି କହିଲେ ଆହୁରି ଭଲ ହବ। ହଉ, ଜୟ ଜଗନ୍ନାଥ କରିକି ଏଠି ସମାପ୍ତ କରିଦବା। ଆଉ କାଲି ଆଉ ଥରେ ନୂଆ କଥା କଣ ତମକୁ କହିବି ଆସିଲେ। ଆଉ କୁଆଡ଼େ ଦେଖିବି, ଟିଭି ଦେଖିଲେ, ଆଉ ତମେ ଆଉ ଟିଭି ଖୋଲନ।